तो भाई देखिबार तो गाड़ी की जाऊँगी ଆଉ ଦେଖା ହବ ରମେଶ ଭାଇ ବାକିରେ ଦଉଥିଲେ ତ ହାय ସାଙ୍ଗମାନେ କିରା କରୁଛ ଆଶା କରୁଥିବି ଭଲରେ ଥିବେ। ଏ ପବନ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଯାହାକି ଆପଣଙ୍କ ପାଖକୁ ମୁଁ ନୂଆ ବ୍ଲଗଟେ ଗୋଟେ ନେଇକି ଆସିଛି। ଆଜି ମୋର ମନ ବହୁତ ଦୁଃଖ କାହିଁକି ନା ଏଠୁ ଆମେ ପଳଉଛୁ ଆମର କାମ ସରିଯାଇଛି। ତ ଭାଇ ଏଠି ସବୁ ଭାଇମାନେ ଥିଲେ ଆମର ସାର୍ ମାନେ ବି ଥିଲେ ତାଙ୍କ ସହିତ ମିଶିକି ଯେତେ ଦିନ ହେଲା କମ ଦିନ ହଉ ପଛେ ଭଲ ଲାଗିଥିଲା ବହୁତ ରହି ଆସି ଯାଇଥିଲି ଜାଗାଟା ଭଲ ଲାଗୁଥିଲା ମୋତେ। ଆଉ ଆମ ବାହାରେ ବି ଦୋକାନ ଅଛି ସେଠି ଚିହ୍ନା ଭାଇମାନେ ବି ଅଛନ୍ତି ଆଉ ଚିହ୍ନା ପରିଚୟ ଟିକେ ଥଟା ମଜା ତାହେଲେ ମଜା ମସ୍ତି ତ ସେଟା ବହୁତ ମନେ ପଡ଼ିବ ଆଉ ଏ ଜାଗାକୁ ମୁଁ କେବେ ଭୁଲି ପାରିବିନି। ତ ଭାଇ ଚାଲ ଦେଖିବି ମାହୋଲ କୋଉ ଭଳିଆ ଆମର ସବୁ ଅଛି। और अभी तो रुको क्लाइमैक्स अभी बाकी है। तो ଦେଖିପାରୁଥିବ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ମୁଁ ବ୍ୟାଟ୍ କିଣିଛି ଭାଇ ବହୁତ ମନ ଦୁଃଖ ହେଉଛି ବ୍ୟାଟ୍ କିଣିକି ଏଠି ଚାଲିଥିଲା ଯାତ୍ରା ଦେଖୁଥିବ ବ୍ୟାଟ୍ ମୋ କ୍ରିକେଟ୍ ଫେଭରେଟ୍ ତ ମୁଁ ବ୍ୟାଟ୍ କିଣିକି ରଖିଥିଲି ଦେଖିପାରୁଥିବ ବଲ୍ଟି ସେଠି ତଳେ ତ ଭାଇ ସବୁ ବେଡ଼ି ବସ୍ତାନି ସବୁ ବାନ୍ଧିକି ରେଡ଼ି ହେଇସାରିଲାଣି। ତ କ'ଣ କରିବା ଯିବାକୁ ପଡ଼ିବ ଭାଇମାନଙ୍କ ସାଙ୍ଗରେ ବହୁତ ଦିନ ରହିଲି ଯେତିକି ଦିନ ବି ରହିଲି ଖୁସି ଲାଗିଲା। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ତ ପିଲେ ଦେଖିପାରୁଥିବ ବର୍ତ୍ତମାନ ମୁନା ସାର୍ ଆମର ଆଉ ରୁଲରରେ ଠିଆ ହେଇଛି ଲୁଡ୍ ହବ ମୁନା ସାର୍ ଦେଖୁଛନ୍ତି ସବୁ ଆଉ ଦେଖିପାରୁଥିବ ପପୁ ଭାଇ ପପୁ ଭାଇ अब ये कौन है बे? ଛାଡ଼ିକି ଯାଉଛି ଆଉ ଦେଖା ହବ ଆଉ ଥରେ ଆଉ ଦେଖା ହବ ପରେ କଲରେ ବର୍ତ୍ତମାନ ଲୋଡ୍ ହବ ଲୋଡ୍ ହବ ଚାଲ ଆଗକୁ ଯିବା ଆଗରେ କ'ଣ ହଉଛି ଦେଖିବା। ତ ଭାଇ ଦେଖିପାରୁଥିବ कौन है ये लोग? कहाँ से आते हैं ये? ପିଲା କେମିତି ଏତେ ଭଲ ପାଇବା ପପୁ ଭାଇକୁ ଦେଖ ମତରେ ଡ୍ରପ୍ କରି ଯାଉଛନ୍ତି ଟଲର ପାଖକୁ ଟଲର ଏପଟେ ଠିଆ ହେଇଛି। ତ ଭାଇମାନେ ଦେଖ ଆମେ ବର୍ତ୍ତମାନ ବାହାରିବୁ ଟାଇମ୍ ହେଇଗଲାଣି ଆମ ଶିବୁନ ୟା ସାଙ୍ଗେ ଟିକେ ଛୋଟା ମଜା ଭିଡ଼ିଓ ଫିଡ଼ିଓ କିଛି ବନେଇ ଦଉ ଆଉ ସମୀର ଦେଖ ହାଇ କରୁଛି ହାଇ ହାଇ ଆଉ ଆଜି ମା ଦାଦାଙ୍କ ପାଖରୁ ମୁଁ ଯାଉଛି ରମେଶ ଭାଇ ବାକିରେ ଦଉଥିଲେ कैसे कैसे लोग रहते हैं यार यहाँ पर। ଯାହା ହଉ ଜିନିଷ ଆମେ ପଇସା ପାଇଲେ ପୁଣି ତାଙ୍କୁ ପେମେଣ୍ଟ କରିଦଉଥିଲୁ ଯାହା ହଉ ଖୁସି ଲାଗିଲା ଏଠି କେତେ ଦିନ ରହିଲେ ଟିକେ ଭଲ ଲାଗିଲା। ଆଉ ତ ରମେଶ ଭାଇ ଚାଲିଲି ଦେଖା ହବ ପୁଣି ଆଉ ଥରେ କେବେ ଆସିଲେ ଆଉ ଠିକ ଅଛି। ତ ଭାଇ ବାଏ ଦେଖା ହବ ନେକ୍ସଟ ଭିଡିଓରେ।